ଆପଣମାନେ ତ ମୋର ପୂର୍ବ ବ୍ଲଗ୍ରେ ଦେଖିଥିବେ ଆମେ କୁଆଡ଼େ ବାହାରିଥିଲୁ। ତ ଆମେ ଆକ୍ଚୁଆଲି ଯାଇଥିଲୁ ଜଗାର ଦର୍ଶନ କରିବାକୁ। ଓଡ଼ିଶା ବାହାରେ ଥିଲେ ସତରେ ଓଡ଼ିଆ ପର୍ବକୁ ବହୁତ ମିସ୍ କରୁ ଆମେମାନେ। ଆଉ ବାହାରେ ଥାଇ ଯଦି ଆମକୁ ଜଗାର ଦର୍ଶନ ଆମକୁ ଭାଗ୍ୟରେ ମିଳୁଛି, ତ ଛାଡ଼ିବୁ କ'ଣ ପାଇଁ? ତିନି ଠାକୁର ତ ଏବେ ମାଉସୀ ମା ମନ୍ଦିର ମାନେ ଗୁଣ୍ଡିଚା ମନ୍ଦିରରେ ଅଛନ୍ତି। ସେଥିପାଇଁ ଆମେ ଟିକେ ମନ୍ଦିର, ଗୁଣ୍ଡିଚା ମନ୍ଦିରରେ ଯାଇ ପହଞ୍ଚିକି ଦେଖିଲି ଯେ କୁନି କୁନି ପିଲାମାନଙ୍କର ଡ୍ରଇଂ କମ୍ପିଟିସନ୍ ହେଉଛି। ଆଉ ସେମାନଙ୍କୁ ଦେଖିନା ସତରେ ମୋତେ ମୋ ପିଲାଦିନ କଥା ବହୁତ ମନେ ପଡ଼ିଗଲା। ମୁଁ ବି ଏମିତି ଦିନେ ଛୋଟ ଥିଲି, ମୁଁ ବି ଏମିତି ଦିନେ ଅଳି କରୁଥିଲି ସବୁ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିବାକୁ। ସେତେବେଳେ ତ କଲର୍ର ତାଳ ବି ଜଣା ନଥିଲା, ହେଲେ ବି ମନରେ ଗୋଟେ ଉତ୍ସାହ ସବୁବେଳେ ଥାଏ ଯେ ମୁଁ ବି କଲର୍ କରିବି, ପେଣ୍ଟିଂ କରିବି। ତ ମନକୁ ସମ୍ଭାଳି ନପାରି ମୁଁ ବି ଯାଇକି ଟିକେ କୁନି ପିଲାମାନଙ୍କ ସହିତ ଡ୍ରଇଂ କରିଥିଲି। ଡ୍ରଇଂ ତ ନୁହେଁ, କଲରିଂ କରିଦେଇଥିଲି। ଆଡ଼ପ ମଣ୍ଡପରେ ଦେଖନ୍ତୁ ମୋ ତିନି ଠାକୁର କେତେ ସୁନ୍ଦର ଲାଗୁଛନ୍ତି, ଯେତେ ଦେଖିଲେ ବି ମନ ଭରୁନି। ସେଠି ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶାର ଗର୍ବ ଆଉ ଗୌରବ ଓଡ଼ିଶୀ ନୃତ୍ୟ ବି ହେଉଥିଲା। ଆଉ ଏସବୁ ଦେଖି ସତରେ ଲାଗୁଥିଲା ଆମ ଓଡ଼ିଶାର ସଂସ୍କୃତି କେତେ ଯେ ସୁନ୍ଦର। ଦେଖିସାରି ଆମେ ଆସିଥିଲୁ ପ୍ରସାଦ ସେବନ ପାଇଁ। ଯେହେତୁ ପତିଦେବ ଥିଲେ ପ୍ରସାଦ ବଣ୍ଟନ ସେବାରେ, ଆମେ ଯାଇଥିଲୁ ସେଇ ଲାଇନରୁ ପ୍ରସାଦ ଆଣିବାକୁ। ଆଉ ପୁଅ ଯେହେତୁ ପ୍ରସାଦ ଦଉଛନ୍ତି, ଶାଶୁ ମାଙ୍କ ଗୋଡ଼ ଆଉ ଖୁସିରେ ତଳେ ଲାଗୁନଥାଏ। ହବନି ବା କେମିତି, ଯେତେ ହେଲେ ମା ମନ ନା। ଦେନ୍ ଆମେ ପ୍ରସାଦ ଆଣିକି ସେଠି ଆନନ୍ଦ ବଜାରରେ ବସି ପ୍ରସାଦ ପାଇ ଘରକୁ ଫେରିଥିଲୁ। ଆଉ ସୁନ୍ଦର ଲାଗିଲା, କାଳିଆ ପାଖରେ ଯାହା ବି ଖାଅ ସେ ଅମୃତ। ବହୁତ ଶାନ୍ତି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।